Ahimsa or non-violence has been one of the core values of India, which won its independence on its merits. Mukhabandhare ahimsa, rajo rastare ahimsa. Puni dhara padila BJD netanko domuha charitra. Sansadare ahimsa pai BJD sansadanko ukilati. Hinsa acharan kari vivadre BJD sarkaranko mantri. When Indian freedom struggle and Mahatma Gandhi are remembered, the value and ideals of ahimsa reverberates in the minds and hearts of people across the world and is known as the true cherished gift of India to the world. Sambidhan mukhabandhare ahimsa shabda ku samil kariba pai sansadare ukilati karuchanti BJD sansada Sasmit Patra. Epote guhari kariba ku jaithiba ma puanku durbyabahar pradarshan nei BJD सरकारंको वरिष्ठ मंत्रीको विरोधरे आसीछि अभियोग आठगड़ राधा गोविंदपुर BJD कार्यालयरे आठगड़ विधायक तथा कृषि मंत्री रणेन्द्र प्रताप स्वाईंको गुहारी करबाकु जाइतले गोपाल प्रसाद गांर संयुक्त राउत और तांको पुओ टुकुना राउत हेले कृषि मंत्री गुहारी सुनिबे कोन ओलोटा महिलांको अश्लील भाषारे गाली ग्लोज करबा सहित माडो मारी तड़ी देबाकु तांको कर्मीकु निर्देश देइतबा अभियोग होईछि महिला को खराब भाषा कहिबारु तांको पुओ टुकुना मंत्री को भाषा संयत करबाकु कहिथिले एथिरे उत्त्यक्त होई सेठारे उपस्थित BJD कर्मी तांको माडो मारिबा सह फोन छोडाई नैथिबा अभिजोग करिछंती मा पुओ एने आठगढ़ थाना रे लिखित अभिजोग करिछंती जदि टिके दस्तखत मारि देबे मो पुओ जाकी चाकरी रे रहिबो मते सारे कोन कहिले जानि थांती समस्त एते लोक सहे लोक रे मते कहुसुनी आई चेठी ମୋତେ ଏଇଭଳିଆ ଭାଷା କହୁଛନ୍ତି କୌଣସି ମା ଏତେ କେଉଁଠିକି ଆସିବ ଅଭିଯୋଗ କରିବାକୁ ନା ଦୁଃଖ ଜଣେଇବାକୁ ଆସିବ ତାକୁ ଯଦି 20 ବର୍ଷ 25 ବର୍ଷ ହେଲା ଭୋଟ ଦେଇକି ଆସିଥିଲି ମୁଁ ଏଇଭଳିଆ ପୁରସ୍କାର ନେଇକି ଯିବି ବୋଲି ତା କତିକି ଆସିଥିଲି କି ଏତେ ପାଞ୍ଚ ଭାଇଙ୍କ ଆଗରେ ମୋତେ ଯେତେବେଳେ ଏଭଳିଆ ଭାଷା କହିଲେ ମୋତେ କେମିତିଆ ଲାଗୁଥିବ ମୋର ପୋଷିଲାର ପୁଅ ପାଖରେ ଯେଉଁଟା ଅଛି ତା ଧୈର୍ଯ୍ୟ ଧରିବ ତଥାପି ମୋ ପୁଅ କହିଲା ଆପଣ ମୋ ମାଆକୁ ଏଭଳିଆ ଭାଷା କାହିଁକି କହୁଛନ୍ତି ତଥାପି ସେମାନେ କହୁଛନ୍ତି ଧକା ବେକା ମାରିକି ଏରାଙ୍କୁ ଏଠୁ ତଡ଼ ତ ମୁଁ ସେଇ କଥା ଅଭିଯୋଗ କଲି ଯେ ଆପଣ ମୋ ମାଆକୁ କ'ଣ ପାଇଁ ଭାଷା କହୁଛନ୍ତି ତ ସେତିକି କହିବାରୁ ତାଙ୍କର ଜଣେ କର୍ମଚାରୀ କିଏ ଆମେ ତାଙ୍କୁ ଚିହ୍ନି ନାହୁଁ ସେ ମୋତେ ପେଲିକି ନେଇକି 2 ଚାପୁଡ଼ା ମାରିଛନ୍ତି ତାପରେ ସେ ମୋତେ ଠେଲା ପେଲା କରିକି ବହୁତ ବାଟ ପେଲାପେଲି କରିକି ନେଲା ପରେ ତାଙ୍କର ସେଠୁ କର୍ମଚାରୀ କେତେ ଜଣ ଥିଲେ ବିଡ଼ାବିଡ଼ି କରିକି ମୋ ମୋବାଇଲ୍ ଛଡ଼େଇକି ନେଇଗଲେ କହିଲେ କାହାକୁ ଫୋନ୍ ଫାନ୍ କିଛି କରିବୁନି ବିଧାୟକ ସାର୍ ନିଜେ କହିଲେ ଯେ ତାଙ୍କ ଫୋନ୍ ଛଡ଼େଇକି ରଖିଦିଅ ଆଉ ତାଙ୍କୁ ଏଠୁ ଶୀଘ୍ର ବାଡ଼େଇକି ତଡ଼ ବିଜୁ ଜନତା ଦଳ ଡିମ୍ ଡିମ୍ ପିଟୁଛନ୍ତି ଯେ ସମ୍ବିଧାନରେ ମୁଖବନ୍ଧରେ ଅହିଂସାର ସ୍ଥାନ ସବୁବେଳେ ରଖୁଛନ୍ତି ବୋଲି କହୁଛନ୍ତି କିନ୍ତୁ ସମ୍ବିଧାନରେ ମୁଖବନ୍ଧରେ ଅହିଂସାର ନୁହେଁ ଆଜ୍ଞା ହିଂସାର ସ୍ଥାନ ଦେଉଛନ୍ତି କାହିଁକି ନା କାଲିର ଯେଉଁ ଘଟଣା ସ୍ପଷ୍ଟ ବାରି ହେଇଯାଇଛି ମୁଖ୍ୟମନ୍ତ୍ରୀ ଡିମ୍ ଡିମ୍ ପିଟୁଛନ୍ତି ସବୁବେଳେ ମହିଳାମାନଙ୍କୁ ସମ୍ମାନ ମହିଳାମାନଙ୍କୁ ସୁରକ୍ଷିତ କିନ୍ତୁ କାଲି ରାଜା ସ୍ୱାଇଁ ନିଜେ ସେ ମହିଳା ଆଜି ଥାନାରେ ଏତଲା ଦେଇଛନ୍ତି କାନ୍ଦି ବୋବେଇଛନ୍ତି ଘଣ୍ଟାଏ କାଳ ବାହାରେ ତାଙ୍କୁ ବେକୁଆ ତଣ୍ଟିଆ ମାରି ଠିଆ କଲେ ଏବଂ ଅଫିସ ଭିତରେ 2 କାଳ ତାଙ୍କୁ ଗାଳି ଗୁଲଜ କରିଛନ୍ତି ଇଏ କ'ଣ ବାସ୍ତବରେ ଆଜ୍ଞା ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଏହା କରୁଛନ୍ତି ନା ନବୀନ ପଟ୍ଟନାୟକଙ୍କର ଛତ୍ରଛାୟା ତଳେ ଏଭଳି କାର୍ଯ୍ୟ କରୁଛନ୍ତି ଯେତେବେଳେ ନେତା ମହିଳାଙ୍କ ପ୍ରତି ଏଭଳି ବ୍ୟବହାର କରୁଛନ୍ତି ସମର୍ଥକ ଆଉ କ'ଣ ବା ଶିଖିବେ ଦେଖନ୍ତୁ ଆଠଗଡ଼ ବ୍ଲକ କୁମାରପୁରଠାରେ ପଞ୍ଚାୟତ ସ୍ତରୀୟ ମୋ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ ମଞ୍ଚ ଉପରେ ଥାଇ ଆଠଗଡ଼ ବ୍ଲକ ପୂର୍ବତନ ଅଧ୍ୟକ୍ଷ ତଥା କୃଷି ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ଆଠଗଡ଼ ପ୍ରତିନିଧି ରଞ୍ଜନ ଆଚାର୍ଯ୍ୟ କିପରି ଭରା ସଭାରେ ଘରୁ ଘୋଷାରି ବାଡ଼େଇବା ପାଇଁ ଧମକ ଦେଉଛନ୍ତି ଆଉ ସ୍କୁଲ ଉପରେ ଯଦି କୌଣସି ପ୍ରକାର କାର୍ଯ୍ୟକ୍ରମ କରନ୍ତି ସମସ୍ତେ ସେଠିକି ଯିବ ନା ନାହିଁ ମୋତେ କୁହ ଯିଏ ସେ କାର୍ଯ୍ୟକ୍ରମ କରିବ ତା ଘରୁ ତାକୁ ଘୋଷଣା ହେଇକି ଆସିବ ଏହି 2 ଉଦାହରଣ ନୁହେଁ ପୂର୍ବରୁ ବାରମ୍ବାର BJD ନେତାମାନଙ୍କ ହିଂସ୍ରକ ଆଚରଣ ବିଭିନ୍ନ ସମୟରେ ସାମ୍ନାକୁ ଆସିଛି ଆଉ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ସବୁ କ୍ଷେତ୍ରରେ ମାମଲାକୁ ଚାପି ଦେବାକୁ ଉଦ୍ୟମ କରିଛି ମୋ ପୋଲିସ ଏକି ପ୍ରକାର ଦୋମୁହା ଚରିତ୍ର ସଂସଦ ଭିତରେ ଅହିଂସା ଚାପ ଆଉ ରାଜରାସ୍ତାରେ ହିଂସା ଆଚରଣ
ଆଠଗଡ଼ରୁ ସନ୍ତୋଷ କୁମାର ବାରିକ, ଅର୍ଗସ ନ୍ୟୁଜ। जदि आपंक आम भिड्टे भल लगा तेब चैनल को लाइक, शेयर और सब्सक्राइब करने को जमा भी भूलु नहीं।